ଏସ୍ଓଜେଡ଼୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି ଯଦି ଆପଣ ରାସ୍ତାରେ ଚାଲିବା ସମୟରେ ଯଦି କୌଣସି ଟଙ୍କା ଉଠାଉଥିବେ, ତେବେ ଏସବୁ ଘଟିପାରେ ଆପଣଙ୍କ ସହିତ। ତେବେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ହେଲେ ତା ପୂର୍ବରୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏସ୍ଓଜେଡ଼୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆକସ୍ମିକ ଭାବରେ ଆପଣଙ୍କୁ କେଉଁଠାରୁ ବି ଟଙ୍କା ମିଳିଯାଏ, ତେବେ ଏହା ବହୁତ ରୋମାଞ୍ଚକର କଥା ମଧ୍ୟ ହୋଇଥାଏ। ଆପଣଙ୍କୁ ଯଦି ରାସ୍ତାରେ ପଡ଼ିଥିବା ଟଙ୍କା ମିଳିଥାଏ, ଏହା ଆପଣଙ୍କୁ ବହୁତ ଖୁସି ଦେଇଥାଏ। କେତେଜଣ ରାସ୍ତାରେ ପଡ଼ିଥିବା ଟଙ୍କା ଉଠାଇ ନିଜ ବ୍ୟବହାରରେ ମଧ୍ୟ ଲଗାନ୍ତି ଏବଂ ଆଉ କେତେଜଣ ଏହି ଟଙ୍କାକୁ ଉଠାଇ କୌଣସି ଧାର୍ମିକ କାର୍ଯ୍ୟରେ ଲଗାନ୍ତି କିମ୍ବା କୌଣସି ଆବଶ୍ୟକ ବ୍ୟକ୍ତିଙ୍କୁ ଦେଇଥାନ୍ତି। ଆପଣଙ୍କୁ କେବେ ନା କେବେ ଟଙ୍କା ସଡ଼କ ଉପରୁ ପଡ଼ିଥିବାର ମିଳିଥିବ। ଭୂମି ଉପରୁ ଟଙ୍କା ମିଳିବ କିଛି ଅଲଗା କଥା କହିଥାଏ, କାରଣ ଏହା ସିଧାସଳଖ ଆଧ୍ୟାତ୍ମିକ ସହ ଯୋଡ଼ି ହୋଇ ରହିଛି। ଧନର ଅର୍ଥ ଶକ୍ତି, କାରଣ ଏହା ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଯାଇଥାଏ, ତାକୁ ସାମର୍ଥ୍ୟ କରିଥାଏ। ଚୀନରେ ଟଙ୍କାକୁ କେବଳ ଜିନିଷ କିଣିବାରେ ବ୍ୟବହାର କରାଯାଏ ନାହିଁ, ଏହାକୁ ଗୁଡ୍ ଲକ୍ ସହିତ ମଧ୍ୟ ତୁଳନା କରାଯାଇଥାଏ ଏବଂ ଭାରତରେ ଧନକୁ ମା ଲକ୍ଷ୍ମୀଙ୍କ ସହ ଯୋଡ଼ି ଦେଖାଯାଇଥାଏ। ଆକସ୍ମିକ ଭାବରେ ଟଙ୍କା ମିଳିବା ଭଲ ମାନାଯାଏ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣଙ୍କୁ ନୋଟ୍ ମିଳିଛି ନା ମୁଦ୍ରା? ଯଦି ଆପଣଙ୍କୁ ମୁଦ୍ରା ମିଳିଛି, ଏହା ଆପଣଙ୍କୁ କିଛି ନୂଆ ଆରମ୍ଭ କରିବାକୁ ଦର୍ଶାଇଥାଏ। ଯଦି ଆପଣଙ୍କୁ ନୋଟ୍ ମିଳିଛି, ଆପଣଙ୍କୁ ଆପଣଙ୍କ ପରିସ୍ଥିତିର ଗଭୀର ଭାବେ ଦେଖିବା ଉଚିତ, କାରଣ ଆପଣଙ୍କୁ ନିଜର ମନପସନ୍ଦର ସଫଳତା ମିଳିବ ଏବଂ ଏହା ସହ ଆପଣଙ୍କୁ ନିଜ ଭାବନା ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ତେବେ ଆଶା କରିକି ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ। ଖାସ୍ କରିକି ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏସ୍ଓଜେଡ଼୍କୁ ଭିଡ଼ିଓ ତଳେ ଦେଖୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ।